ନମସ୍କାର। ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଏହି ମାସ ପ୍ରାୟତଃ ସମସ୍ତେ ଶୁଦ୍ଧ ନିରାମିଷ ଭୋଜନ କରିଥାନ୍ତି ଆଉ ସୋମବାରକୁ ବ୍ରତ ଉପବାସ ମଧ୍ୟ ରଖିଥାନ୍ତି। ହେଲେ ଏହାର କାରଣ କ'ଣ ଜାଣିଛନ୍ତି? ଆସନ୍ତୁ ଜାଣିବା। ପୁରାଣ ଯୁଗରେ ଦେବତା ଆଉ ଦାନବ ମିଶି ସମୁଦ୍ର ମନ୍ଥନ କରିଥିଲେ ଅମୃତ ପାଇବା ପାଇଁ। କିନ୍ତୁ ପ୍ରଥମେ ସେଠୁ ବାହାରିଥିଲା ହଳାହଳ ବିଷ, ଯାହାକି ସମଗ୍ର ବିଶ୍ୱକୁ ବିନାଶ କରିଦେଇଥାନ୍ତା। ଏହି ବିନାଶକୁ ରୋକିବା ପାଇଁ ସମସ୍ତେ ମହାଦେବଙ୍କୁ ସ୍ମରଣ କରିଥିଲେ। ମହାଦେବ ଆସି ସେଇ ହଳାହଳ ବିଷକୁ ନିଜେ ପାନ କରିଦେଇଥିଲେ, କିନ୍ତୁ ସେହି ବିଷକୁ ସେ କଣ୍ଠରେ ଅଟକେଇ ରଖିଦେଇଥିଲେ। ତେଣୁ ସେଇଥିପାଇଁ ମହାଦେବଙ୍କୁ ନୀଳକଣ୍ଠ ବୋଲି ବି ଜାଣନ୍ତି। ଏଇଥିପାଇଁ ଶ୍ରାବଣ ମାସ ପାଳନ କରାଯାଏ। ଏହି ମାସ ସାରା ଭକ୍ତଟିଏ ନିରାମିଷ ଭୋଜନ କରିଥାଏ, ସୋମବାରକୁ ବ୍ରତ ରଖିଥାଏ, ମହାଦେବଙ୍କୁ ଜଳାଭିଷେକ ବି କରାଯାଏ, କାରଣ ଏହି ବିଷର ଜ୍ୱାଳାରୁ ମହାଦେବଙ୍କୁ ଟିକେ ଆରାମ ମିଳିଥାଏ। କିନ୍ତୁ ୟା ପଛରେ ଆହୁରି ତିନୋଟି ବୈଜ୍ଞାନିକ କାରଣ ମଧ୍ୟ ଅଛି ଯେ କାହିଁକି ଶ୍ରାବଣ ମାସରେ ଆମିଷ ଖିଆଯାଏ ନାହିଁ। ପ୍ରଥମ କାରଣ ହେଲା ଯେ ଏହି ମାସରେ ସାଧାରଣତଃ ଆମ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥାଏ। ତେଣୁ ଏହି ସମୟରେ ବାୟୁମଣ୍ଡଳରେ ବ୍ୟାକ୍ଟେରିଆ, ଭାଇରସ୍ ଏସବୁ ଅଧିକ ମାତ୍ରାରେ ଥାଆନ୍ତି। ତେଣୁ ସେଇଥିପାଇଁ ଖାଦ୍ୟ ଜଲ୍ଦି ନଷ୍ଟ ହୋଇଯାଇଥାଏ। ତେଣୁ ପୁରାତନ କାଳରେ ସେଇଥିପାଇଁ ଏହି ସମୟରେ ମହାମାରୀ, ହଇଜା ଭଳି ଅନେକ ରୋଗ ବ୍ୟାପୁଥିଲା, କାରଣ ସେ ସମୟରେ ଖାଦ୍ୟକୁ ଷ୍ଟୋରେଜ୍ ମାନେ ଅଧିକ ସମୟ ରଖିବା ପାଇଁ କିଛି ସୁବିଧା ନଥିଲା। ଖାଦ୍ୟ ଜଲ୍ଦି ନଷ୍ଟ ହୋଇଯାଉଥିଲା। ସେଇ ସବୁ ଖାଦ୍ୟ ଖାଇ ଲୋକମାନଙ୍କ ଦେହ ଖରାପ ହେଉଥିଲା। ତେଣୁ ସେଥିପାଇଁ ଏଇ ମାଛ, ମାଂସ ଏସବୁ ଖାଇବାକୁ ବାରଣ କରାଯାଇଥିଲା ଏଇ ମାସରେ। ଦ୍ୱିତୀୟ କାରଣ ହେଉଛି, ଆମର ଏଇ ମାସରେ ଆମର ଯେଉଁ ପାଚନ ଶକ୍ତି ଟିକେ ସ୍ଲୋ ହୋଇଯାଇଥାଏ, ଯାହାଫଳରେ କି ଖାଦ୍ୟ ଜଲ୍ଦି ହଜମ ହେଇନଥାଏ। ଆମର ଡାଇଜେଷ୍ଟିଭ୍ ସିଷ୍ଟମଟା ସ୍ଲୋ ହୋଇଯାଇଥାଏ। ତେଣୁ ସେଥିପାଇଁ ଆମେ ଜାଣିଛନ୍ତି, ଆମିଷରେ ସାଧାରଣତଃ ଅଧିକ ମାତ୍ରାରେ ଫ୍ୟାଟ୍ ଆଉ ପ୍ରୋଟିନ୍ ଅଧିକ ମାତ୍ରାରେ ଥାଏ। ତେଣୁ ଏଇସବୁ ମାନେ ହେଭି ଫୁଡ଼୍ ହଜମ ହେବା ପାଇଁ ଟାଇମ୍ ଲାଗିଥାଏ। ତେଣୁ ସେଥିପାଇଁ ବି ଏହି ସମୟରେ ଏଇସବୁ ମାଛ, ମାଂସ, ହେଭି ଖାଦ୍ୟ ଗୁଡ଼ାକ ଖାଇବାକୁ ବାରଣ କରାଯାଇଥାଏ। ତୃତୀୟ କାରଣ ହେଉଛି, ଆପଣ ତ ଜାଣିଛନ୍ତି, ଏହି ସମୟରେ ସାଧାରଣତଃ ମାଛ ଆଉ ପଶୁପକ୍ଷୀ ଏମାନଙ୍କର ବ୍ରିଡ଼ିଂ ସିଜନ୍, ମାନେ ସେମାନଙ୍କର ବର୍ତ୍ତମାନ ଏହି ସମୟରେ ସେମାନଙ୍କର ସଙ୍ଗମ ହୋଇଥାଏ। ସେମାନଙ୍କର ବଂଶ ବୃଦ୍ଧିର ପ୍ରକ୍ରିୟାଟା ବର୍ତ୍ତମାନ ଚାଲୁଥାଏ। ତେଣୁ ଯେତେବେଳେ ଆମେ ଏହି ସମୟରେ ସେଇ ମାଛ, ମାଂସ ଗୁଡ଼ାକ ଆମେ ଖାଉଛନ୍ତି, ଯାହାଫଳରେ କି ତାଙ୍କର ବି ବଂଶ ବୃଦ୍ଧିର ପ୍ରକ୍ରିୟାଟା ବି କମିଯାଇଥାଏ। ସେହି ଯେଉଁ ଇକୋଲୋଜିକାଲ ବାଲାନ୍ସ କରିବା ପାଇଁ ମଧ୍ୟ ଆମକୁ ଏହି ସମୟରେ ଆମିଷ ଖାଇବାକୁ ବାରଣ କରାଯାଇଥାଏ। ତେଣୁ ପୁରାଣ ଶାସ୍ତ୍ର, ଇକୋଲୋଜି, ଆୟୁର୍ବେଦ ଏହି ତିନୋଟି କାରଣ ଅନୁସାରେ ଆମକୁ ଏହି ଶ୍ରାବଣ ମାସରେ ଆମିଷ ଖାଇବାକୁ ବାରଣ କରାଯାଇଥାଏ। ତେଣୁ ଆମେ ଏଇସବୁ ପୁରାଣ ଯୁଗର ପ୍ରଚଳିତ ପ୍ରଥାକୁ ଆମେ ଅନ୍ଧବିଶ୍ୱାସ ବୋଲି ମାନିକି, ଭାବିକି ଆମେ ଏଇସବୁ ମାନୁନା। କିନ୍ତୁ ଏସବୁ ମାନିଲେ ଆମ ପାଇଁ ହିଁ ମଙ୍ଗଳ, କାରଣ ପୁରାତନ ଯୁଗରେ ଯେଉଁ ସବୁ ପ୍ରଚଳିତ ହେଇଛି କଥା ଗୁଡ଼ାକ, ସେଗୁଡ଼ାକ ସବୁ ଆମରି ହିଁ ଭଲ ପାଇଁ ହିଁ ହେଇଥାଏ। ତେଣୁ ମାନିଲେ ଆମର ହିଁ ମଙ୍ଗଳ। ହର ହର ମହାଦେବ।